ଭଦ୍ର ମୁଖା ପିନ୍ଧା ଆହାରେ ମଣିଷ ପିନ୍ଧିଛୁ ତୁ କେତେ ମୁଖା ମୂଷିକ ଜେସନ କାଟି ଭିତରେ ତୁ ଉପରେ ବୋଲାଉଛୁ ସଖା ବାହା ବାହାରେ ତୋହର ଦୁର୍ଲଭ ଜୀବନ ବାହା ବାହାରେ ତୋହର ଦୁର୍ଲଭ ଜୀବନ ଲମ୍ପଟର କରୁ ସାହସ ଧନ ବଳେ କିଆଁ ମଣିଷ ମାନୁନା ଧନ ବଳେ କିଆଁ ମଣିଷ ମାନୁନା ବେଗ କାଟି କରୁ ଅୟସ ଉପରକୁ ଯେବେ ନିଶ ମୁଳି ବୁଲୁ ଉପରକୁ ଯେବେ ନିଶ ମୁଳି ବୁଲୁ ଭଦ୍ର ଠାରୁ ଲାଗୁ ଅଧିକ କିଏ ବା ବୁଝିବ ଭିତରେ ଭିତରେ ପିଉଛୁ ତୁ ମଣିଷର ରକ୍ତ ଗଙ୍ଗା ଗୋଦାବରୀ ତ୍ରିବେଣୀକୁ ଭୁଲି ଗଙ୍ଗା ଗୋଦାବରୀ ତ୍ରିବେଣୀକୁ ଭୁଲି ନୂଆ ଏକ ନଦୀ ତିଆରି ନଦୀ ସେତ ଖାଲି ମଣିଷ ଲହୁର ସ୍ରୋତ ସେଠି ଶବ ଭସାଉ ଦୂରୁ ଦୂରୁ ଭୁଲି ତୁ ମଣିଷ ଖାଇଲୁ ମାଉଁସ ଭୁଲି ତୁ ମଣିଷ ଖାଇଲୁ ମାଉଁସ ମଣିଷଙ୍କୁ ହାଣି ଓଟାରି କେମିତି ବୁଝିବୁ କେଉଁଠି ଭାସୁଛୁ କେମିତି ବୁଝିବୁ କେଉଁଠି ଭାସୁଛୁ ବରଷା ନା ସେଇ କୁହୁଡ଼ି।